କବିତାର ଶୀର୍ଷକ ଚକ୍ର। ପାହାଡ଼ରେ ଫୁଲ ଫୁଟାଇ ପାରେ ମୁଁ, ପାହାଡ଼ରେ ଫୁଲ ଫୁଟାଇ ପାରେ ମୁଁ, ସାଧନା ବଳରେ ମୋର ସାଧନା ବେଦୀରେ, ସାଧନା ବେଦୀରେ ସାଧନରତ ମୁଁ, ନାହିଁ ମୋର କାରେ ଡର। ସାଧନା ବେଦୀରେ ସାଧନରତ ମୁଁ, ନାହିଁ କାରେ ମୋର ଡର। ସାଧନା ବେଦୀରେ ଯଜ୍ଞକୁଣ୍ଡ, ସାଧନା ବେଦୀରେ ଯଜ୍ଞକୁଣ୍ଡ, ଡାକେ ମୋତେ ହାତ ଠାରି, ସଫଳତା ପାଇଁ ଆହୁତି ମୁଁ ଦିଏ, ସଫଳତା ପାଇଁ ଆହୁତି ମୁଁ ଦିଏ, ମନର ଯେତେକ ଅରି। ସାଧନା ବେଦୀରେ ଜୀବନ୍ୟାସ ପାଏ, ସାଧନା ବେଦୀରେ ଜୀବନ୍ୟାସ ପାଏ, ଯେତେକ ଶୁଷ୍କ ଶିରା ଆହୁତି ନିଆଁରେ, ଆହୁତି ନିଆଁରେ ସ୍ପର୍ଶରେ ସିଏ ଲାଗେ କିଳେ ମନୋହରା। ଆହୁତିର ନିଆଁ ଶିରା ପ୍ରସିରାରେ, ଆହୁତିର ନିଆଁ ଶିରା ପ୍ରସିରାରେ, ସାହସକୁ ଭରିଦିଏ ଆହୁତି ନିଆଁରେ ଜୟ ପରାଜୟ, ଆହୁତି ନିଆଁରେ ଜୟ ପରାଜୟ, ଏକାକାର ଏଠି ହୁଏ। ସାଧନା ବେଦୀରେ ପ୍ରତି ଅନୁଭୂତି, ସାଧନା ବେଦୀରେ ପ୍ରତି ଅନୁଭୂତି, ନୂଆ ଅନୁଭବ ଦିଏ ଶ୍ୟାମଳିମା ଭରା ଜୀବନ ପୃଷ୍ଠା, ଶ୍ୟାମଳିମା ଭରା ଜୀବନ ପୃଷ୍ଠା, ନୂଆ ହୋଇ ଲେଖା ହୁଏ। ସମୟର ଦୂତ ସାଧନା ବେଦୀରେ ପ୍ରତୀକ୍ଷା କରିଛି ଦେଖ, ସମୟର ଦୂତ ସାଧନା ବେଦୀରେ ପ୍ରତୀକ୍ଷା କରିଛି ଦେଖ, ଆଜି ଅବା କାଲି ସମୟର ଦୂତ, ଆଜି ଅବା କାଲି ସମୟର ଦୂତ, ନିଶ୍ଚେ ବିତରିବ ସୁଖ। ଋତୁଚକ୍ର ସମ ଜୀବନ ଚକ୍ର, ଋତୁଚକ୍ର ସମ ଜୀବନ ଚକ୍ର, ଭାଉଛି ପ୍ରବଳ ବେଗେ, ଭାଉଛି ପ୍ରବଳ ବେଗେ, ଋତୁଚକ୍ର ସମ ଜୀବନ ଚକ୍ର, ଭାଉଛି ପ୍ରବଳ ବେଗେ, ଗତି ତାର ଏଠି ଆଗକୁ ଆଗକୁ, ଗତି ତାର ଏଠି ଆଗକୁ ଆଗକୁ, ନ ଫେରିବ ସିଏ କେବେ। ଧନ୍ୟବାଦ। ଗତି ତାର ଏଠି ଆଗକୁ ଆଗକୁ, ଗତି ତାର ଏଠି ଆଗକୁ ଆଗକୁ, ନ ଫେରିବ ସିଏ କେବେ। ଧନ୍ୟବାଦ।